ମୋର ଆଦରଣୀୟ ଛାତ୍ରଛାତ୍ରୀବୃନ୍ଦ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ଆମ ପୃଥିବୀ ସମ୍ବନ୍ଧରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପୃଥିବୀର ବିଭିନ୍ନ ପ୍ରକାର ଗତି ବା ପରିକ୍ରମା ସମ୍ବନ୍ଧରେ ପଢ଼ିବା। ତୁମ ମନରେ କେବେ ପ୍ରଶ୍ନ ଉଠିଛି କି ଦିନ ରାତି କିପରି ହୁଏ, ଅଥବା ଆମେ ଦିନବେଳେ ଯେଉଁ ସୂର୍ଯ୍ୟକୁ ଦେଖୁଛୁ ରାତିରେ ସେ ଅଦୃଶ୍ୟ ହେଉଛନ୍ତି କାହିଁକି? ମୁଁ ଭାବୁଛି ବୋଧହୁଏ କେହି ଜଣେ ଅଛି ଯିଏକି ସୂର୍ଯ୍ୟର ସୁଇଚ୍କୁ ପ୍ରତ୍ୟେକ ଦିନ ଅନ୍ ଏବଂ ଅଫ୍ କରୁଛି। ନା, ସେପରି ନୁହେଁ। ତୁମେମାନେ ମନେ ରଖ ଯେ ପୃଥିବୀ ସର୍ବଦା ଘୁରୁଅଛି। ଏହାର ଦୁଇ ପ୍ରକାର ଗତି, ଯାହାକୁ ଆବର୍ତ୍ତନ ଏବଂ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ତା ନିଜ ଅକ୍ଷପଥରେ ସର୍ବଦା ପଶ୍ଚିମରୁ ପୂର୍ବକୁ ଘୂରିଥାଏ। ଏହାକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ସହ ଆମେ ମଧ୍ୟ ସବୁବେଳେ ଘୁରୁଅଛୁ। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଦେଶ ଭାରତ ଏଠାରେ ଅଛି, କିନ୍ତୁ କିଛି ସମୟ ପରେ ପୃଥିବୀର ଆବର୍ତ୍ତନ ଯୋଗୁଁ ଏହାର ସ୍ଥାନ ପରିବର୍ତ୍ତନ ହୋଇ ଏଠାକୁ ଆସିଯିବ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସିପାରେ ଯେ ଯଦି ପୃଥିବୀ ଘୁରୁଛି ତେବେ ଆମେ ଏହାକୁ ଅନୁଭବ କରିପାରୁନାହୁଁ କାହିଁକି? କାରଣ ପୃଥିବୀ ଅତି ଧୀର ଏବଂ ସମାନ ଗତିରେ ଘୁରୁଅଛି। ପୃଥିବୀର ଆକାର ବହୁତ ବଡ଼, ତେଣୁ ଆମେ ଏହାର ଗତିକୁ ଅନୁଭବ କରିପାରୁନାହୁଁ। ବର୍ତ୍ତମାନ ଆମେ ପୃଥିବୀର ଆବର୍ତ୍ତନ ସମ୍ବନ୍ଧରେ ଜାଣିବା। ଦେଖ, ଏହା ଏକ କାଳ୍ପନିକ ରେଖା ଯାହାକି ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁ ଦେଇ ଗତି କରୁଛି। ଏହାକୁ ପୃଥିବୀର ଅକ୍ଷ କୁହାଯାଏ। ପୃଥିବୀ ତା ନିଜ ଅକ୍ଷ ଚତୁଃପାର୍ଶ୍ୱରେ ସଦାସର୍ବଦା ପଶ୍ଚିମରୁ ପୂର୍ବକୁ ଘୁରୁଅଛି। ଏହି ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଆମ ପୃଥିବୀ ଆକାରରେ ମଧ୍ୟ ବହୁତ ବଡ଼, ଏଣୁ ସମ୍ପୂର୍ଣ୍ଣ ପୃଥିବୀକୁ ଏକା ସମୟରେ ସୂର୍ଯ୍ୟାଲୋକ ପାଇବା କଷ୍ଟସାଧ୍ୟ ହୋଇଥାଏ। କେବଳ ଏହାର ଗୋଟିଏ ପାର୍ଶ୍ୱ ହିଁ ଆଲୋକିତ ହୋଇଥାଏ ଏବଂ ଅନ୍ୟ ପାର୍ଶ୍ୱ ଅନ୍ଧକାର ଥାଏ। ପୃଥିବୀର ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କ ସମ୍ମୁଖରେ ଥାଏ, ତାହା ସୂର୍ଯ୍ୟାଲୋକ ପାଇ ସେଠାରେ ଦିନ ହୋଇଥାଏ ଏବଂ ଅପର ପାର୍ଶ୍ୱ ସୂର୍ଯ୍ୟଙ୍କଠୁ ଦୂରରେ ରହି ଏଠାରେ ରାତ୍ରି ହୋଇଥାଏ। ବର୍ତ୍ତମାନ ଆମେ ଦିନ ରାତି କିପରି ହୁଏ ସେ ସମ୍ବନ୍ଧରେ ଜାଣିବା। ଆମେ ସମସ୍ତେ ଦେଖିପାରିବା ଯେ ଆମ ଦେଶ ଭାରତ ଏଠାରେ ଅବସ୍ଥିତ। ଏହା ସୂର୍ଯ୍ୟାଲୋକରେ ଆଲୋକିତ, ଏଣୁ ଏଠାରେ ଦିନ ହୋଇଛି, କିନ୍ତୁ ଅନ୍ୟ ପାର୍ଶ୍ୱଟି ସୂର୍ଯ୍ୟଙ୍କଠାରୁ ଦୂରରେ ରହୁଥିବା ଯୋଗୁଁ ଏହା ସୂର୍ଯ୍ୟାଲୋକ ପାଇପାରୁନାହିଁ, ତେଣୁ ସେଠାରେ ରାତ୍ରି ହୋଇଛି। ବର୍ତ୍ତମାନ ଆମେ ଗ୍ଲୋବକୁ ଦେଖିବା। ଭାରତର ବିପରୀତ ଦିଗରେ ଆମେରିକା ଅବସ୍ଥିତ। ଭାରତ ପୃଥିବୀର ପୂର୍ବ ଦିଗରେ ଏବଂ ଆମେରିକା ପଶ୍ଚିମ ଦିଗରେ ଅବସ୍ଥିତ। ତେଣୁ ଯେତେବେଳେ ଭାରତରେ ଦିନ ହୋଇଥାଏ, ସେତେବେଳେ ଆମେରିକାରେ ରାତ୍ର ହୋଇଥାଏ। କିନ୍ତୁ ପୃଥିବୀ ଯେତେବେଳେ ଆବର୍ତ୍ତନ କରେ, ଭାରତ ମଧ୍ୟ ତା ସ୍ଥାନ ପରିବର୍ତ୍ତନ କରିବ ଏବଂ ସୂର୍ଯ୍ୟଠାରୁ ଦୂରେଇ ଭାରତରେ ରାତ୍ରି ହେବ। ପୁଣି ତା ପରଦିନ ପୃଥିବୀର ଆବର୍ତ୍ତନ ଯୋଗୁଁ ଭାରତ ସୂର୍ଯ୍ୟ ସମ୍ମୁଖକୁ ଆସିବ ଏବଂ ଏଠାରେ ପୁଣି ଦିନ ହେବ। ପୃଥିବୀକୁ ତା ନିଜ ଅକ୍ଷପଥରେ ଆବର୍ତ୍ତନ କରିବାକୁ 24 ଘଣ୍ଟା ଲାଗିଥାଏ ଏବଂ ଏହା ସବୁବେଳେ ଆବର୍ତ୍ତନ କରୁଥିବା ଯୋଗୁଁ ଆମେ ପ୍ରତ୍ୟେକ ଦିନ ଏବଂ ରାତି ଅନୁଭବ କରିଥାଉ। ଆଜି ପାଇଁ ଏତିକି। ଆସନ୍ତା ଶ୍ରେଣୀରେ ନୂଆ ଦିନ ସହିତ ନୂଆ ବିଷୟ ଆଲୋଚନା କରିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।